ଆଜ୍ଞା ଏମିତି ସୌଟାରେ ସୌଟାରେ ଆସିବ ସିଧା 1500 ଆସିବ। ନାଇଁ ନାଇଁ ମୁଁ କାଇଟା ଭିଡ଼ିଓ କରୁଛି ୟୁଟ୍ୟୁବ ଛଡ଼ା ହେବ ନା ତମର ବି ହେଇଛି। ଅନ୍ କର ଅନ୍ କର ଏ ଫଟୋ ଉଠେଇବେ ତ କୋଉଠି ଏଇଟାକୁ ମିଶେଇବି ଆଇ ଆଇ ତାହେଲେ ଏଇଟା ହଁ ଏଇପଟେ ଛିଡ଼ାକୁ ଭାଇ ହଁ ପୁରା ଆସୁଛି ମାମୁଁ ବୁଲି ଯାଅ ତମେ ବୁଲି ଯାଅ ହଁ ହଁ ଠିକ୍ ଅଛି ଠିକ୍ ଅଛି ତମେ ବୁଝ ଭାଇ ରାଜୁ ଭାଇ ଅନା ହଁ ମା ତାରିଣୀଙ୍କର ଘଟଣାବାସିନୀ ମା ତାରିଣୀଙ୍କର ମନ୍ଦିର
ହଁ ସେପଟେ ଯିବା। ଚପଲ ତ ଗାଡ଼ିରେ ଅଛି, ଚପଲ ଗାଡ଼ିରେ ଅଛି ତ।